କଣ୍ଠ ଓଡ଼ିଆମାନେ ବିରୋଧ କଲେ। ତେଣୁ ଯେତେବେଳେ ରାମଚନ୍ଦ୍ର ଦେବ ଅଧ୍ୟାପନା ଆସନ ଶୁଣିବା ପାଇଁ କରିଥାନ୍ତି ହରିଚନ୍ଦ୍ର କଣ୍ଠର ଭଜନ ଆପଣ ମାନଙ୍କୁ ଗାଇ ଶୁଣୁଛନ୍ତି ମିଷ୍ଟର ଚିରଞ୍ଜୀବୀ ହେଲା। ଆକାଶରେ ତାରାଗଣ ପ୍ରସ୍ଫୁଟିତ ହୁଅନ୍ତି, ମଳୟ ପବନ ବହି ଛଅ ଋତୁ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ନୀତି ନିୟମ ପାଳନ କରନ୍ତି। କିନ୍ତୁ ଆମ ନୀତି ନିୟମ ଆମେ ଭୁଲି ଯାଉଛୁ, ଯିବା ସମୟର ଘର ମା। ତେଣୁ ଭଜନ ମାଙ୍କର ବରପୁତ୍ର କଣ୍ଠରୁ ଶୁଣିବା ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ଭଜନ। ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। সিংহদ্বারে বসে মারুতি মুভির ভিখারি পুষ্পা সেই নচন্দ দেখিতি না তারা দেখিতি Oh
ଜଗମୋହନ